ହଁ ପ୍ରିୟ ଶ୍ରୋତା ବନ୍ଧୁ, ପୁଣି ଏକ ନୂଆ ଅଧ୍ୟାୟ ନେଇ ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚିଛି, ଆପଣଙ୍କର ସ୍ନେହର ନିରୁପମା। ଆଜିର ଏହି ସୁନ୍ଦର କବିତାଟିକୁ ମୁଁ ଆବୃତ୍ତି କରୁଛି। ମନ ଧ୍ୟାନ ଦେଇ ଶୁଣିବେ, କୁଆଡ଼େ ବି ଯିବେନି। ତେବେ ଶୁଣନ୍ତୁ ଏହି ସୁନ୍ଦର କବିତାଟି, ପ୍ରେମର ଅନୁରାଗ। ତୀର୍ଯ୍ୟକ ତୁମ ଚାହାଣୀର ଛୁରୀ, ତୀର୍ଯ୍ୟକ ତୁମ ଚାହାଣୀର ଛୁରୀ ଟିକ୍ ଟିକ୍ କରି ମୋ ଛାତିକି ନେଇଥିଲା ଚିରି। ରକ୍ତ ମୋର ତାତି ଉଠେ, ଫୁଟି ଉଠେ କାମନାର ପାତ୍ରେ, ଅସମ୍ଭବ ପୁଲକ ଜଗାଇ ପ୍ରତିଲୋମ କୂପେ କୂପେ। ଆସ ପ୍ରିୟତମ ପାଶେ, ହର୍ଷୋତ୍ଫୁଲ୍ଲ ପକ୍ଷକୁ ଝାଡ଼ିବା ଆଗୁ ବିରହର ଦେହ ଫୁଲା ପରି ଏ ମୋର ସ୍ପନ୍ଦନ ଭରା ଉତ୍ତପ୍ତ ଶରୀରରେ ସେ କି ସତେ ଦେଇଛୁ ଏକ ଛୁରୀ? ତୁମର ସେ ଜାଫ୍ରିନ ଓଠର ହସ ଅନ୍ଧାର ମୋ ମନର ଗହନେ ଫୁଟି ଉଠି ଆସେ। ତାର ସୌରଭ, ତାର ଗୌରବ ଏ ମୋର ଉଦ୍ୟାନେ ମହମହ ବାସେ। ସତେ କି ସେ କଳି ଅବା ଗଳି? କହିପାରିବ ସଖୀ, ତୁମର ସେ ଦେହର ଆଲୋକେ ଚକ୍ଷୁ ମୋର ଅନ୍ଧ ହୋଇ ଉଠେ। ତଥାପି ଅନ୍ତରର ଆଖି ତା ପାଇଁ ଇତସ୍ତତ ହୋଇ ଛୁଟେ, ତା ପାଇଁ ଇତସ୍ତତ ହୋଇ ଛୁଟେ। ଏତେ ତାପ ଆଉ ଏତେ ଦୀପ୍ତି, ଏତେ ବ୍ୟଥା କ'ଣ ପାଇଁ? ରୂପଲୋଭା ଏ ପତଙ୍ଗ ମୋର ଉଡ଼ି ଉଠେ ଆକାଶ ବିହଙ୍ଗେ। ପତଙ୍ଗ କି ଦଗ୍ଧ ସତେ ହୁଏ ତୁମର ସେ ରୂପର ଆଲୋକେ? ପଡ଼େ ଯଦି, ବୁଡ଼େ ଯଦି, ଯଦି ଆବାଗ ହେ ତୁମର ଅଧରରେ ଫୁଟେ, କେବେ ଯେ ଜହ୍ନ ଫୁଲ ଫୁଟେ ଲବଣାକ୍ତ ଏ ସାଗରେ, ଥରେ ଥରେ ଆଶାର ହିଲ୍ଲୋଳ, ଭାଷାର କଲ୍ଲୋଳ ଆପେ ଆପେ ହୋଇ ଉଠେ ହେ ମୋର ଲୀଳା ସଙ୍ଗିନୀ। ମୋ ଗୃହର ବାତାୟନ ଦର୍ପଣକୁ ମୁଁ ବାର ବାର ପରିଷ୍କାର କରେ, କିନ୍ତୁ ସଖୀ, କହିବ କି, ଉତ୍ତର ଟିକେ ଦେବ କି, ତୁମ ମନ ରୂପେଲି ପର୍ଦ୍ଦାରେ, ତୁମର ସ୍ୱପ୍ନ ଝରକାରେ ବିଳମ୍ବିତ କ'ଣ ପାଇଁ ତୁମର ଯାତାୟନ ଘଟେ? ଏପରି ଅଘଟଣ ଘଟେ କାହିଁକି? ହଁ ପ୍ରିୟ ଶ୍ରୋତା ବନ୍ଧୁ, ଏହି ସୁନ୍ଦର ବିରହ କବିତାଟିକୁ ଶୁଣିଲା ପରେ ଆପଣମାନଙ୍କ ହୃଦୟରେ କ'ଣ ଆବେଗ ସୃଷ୍ଟି ହେଉଛି? ମତାମତ ଦେଲେ ଖୁସି ହେବି। ରହୁଛି, ଆପଣଙ୍କର ଅତି ଆପଣର ନିରୁପମା। ନମସ୍କାର।